अरे धन उठ ए सकाळ हेलाणी 6टा हेलाणी मंदिर जाबा आज संक्रांति ତମେ ସେଇ ଗଲ ମୁଁ କାଲି 12ଟା 1 ବେଳକୁ ଶୋଇଛି ସବୁ କାମ ସାରିକି 6ଟା ମୁଁ 5ଟାରୁ ଉଠିଲିଣି उठ उठ जल्दी जीवा ମୁଁ ପୁଣି ଗାଡ଼ି ଧୋଇକି ବାହାରିଲେ ଆମେ ଯା ତମେ ଗାଡ଼ି ଏକା ଧରି କର ମୁଁ ଅଫିସ ଅଛି ହଉ ମୁଁ ଯାଉଛି ହଁ କାମରେ ଲାଗିଗଲଣି ହଉ ହଉ ଭଲସେ ଧୋଇ ଦିଅ ବର୍ତ୍ତମାନ ଆମେ ସମସ୍ତେ ଚାଲିଲୁ ମନ୍ଦିର ଆଗରେ କିଏ ବସିଛି ମୋ ସିଟରେ ବସି ପଡିଛ ନା ଗୀତ ପୁରା ପୁରୀ ମନ୍ଦିର ଲାଗେ ନା ସେମ୍ ଟୁ ସେମ୍ ସବୁ ଟିକେ ଖୁସି ଲାଗୁଛି ନା ତାକୁ ଖୁସି ଲାଗୁଛି ଜୟ ଜଗନ୍ନାଥ उसकी ठंडा ठंडा पवन चिल चिल सब डेट पुरी मंदिर कपी शांति चलो जी चलो मामा आसे मामा ओए चला नना आसिले चलो केते लेट है पूजा करके जीवा ने नाना को दे दो भोग ने सर्वसंस्थान गणनाते ये तो भक्ति पुष्पं समर्पयामि गाड़ी से ता काम रे लागिछ बर्तमान आसी घरे पहुंची गलु गरम रे जीवन पड़ेगा शोष लगे प्रबल जोर एत टाइम है पानी टी पी न
ଗାଡି ସାଇଡ କଲ ଗାଡ଼ି ସାଇଡ୍ କରିଦେବି। ଯାଅ ଜଲ୍ଦି ନେଇକି ଆସ ଖାଇବା ପାଇଁ ଭୋକ କଲାଣି ଦହିବରା ଖାଇବି ଦହିବରା ଏଗୁଟେ ଉଡାଳିରେ ଗୋଟେ ଦହିବରା ହଉଛି ଜାଣିଛୁ? ସେଦିନ ଆଣିଥିଲା ଇଏ ବାବୁ କୋଉଠୁ ଆଣିଥିଲା ସେଟା ବାହାରକୁ ଅର୍ଡର ଆଣିଥିଲା। ନାଇଁ ସେଇଠୁ କୋଉଠୁ ଆଣିଥିଲା ବା